ହାଏ ଫ୍ରେଣ୍ଡ, ଆଜି କଥା ହେବା ପୋନିୟିନ୍ ସେଲଭାନଙ୍କ ଟିଜର ବିଷୟରେ। ବାହୁବଳୀ ସହିତ ମେଳ କରିବାକୁ ଚେଷ୍ଟା କରୁଛି କି ପୋନିୟିନ୍ ସେଲଭାନଙ୍କ ଟିଜର? ତାମିଲ ବନାମ ତେଲୁଗୁ ସିନେମା ହଲଚଲ ସୃଷ୍ଟି କରିଛି। ପୋନିୟିନ୍ ସେଲଭାନଙ୍କ ବହୁ ପ୍ରତୀକ୍ଷିତ ଟିଜର ନିକଟରେ ଷ୍ଟ୍ରମ୍ ଦ୍ୱାରା ଇଣ୍ଟରନେଟ୍ ନେବା ପରେ ଏହା ବର୍ତ୍ତମାନ ତାମିଲ ଏବଂ ତେଲୁଗୁ ସିନେମା ପ୍ରଶଂସକଙ୍କ ମଧ୍ୟରେ ଶବ୍ଦ ଯୁଦ୍ଧ ଆରମ୍ଭ କରିଛି। ଚଳଚ୍ଚିତ୍ରଟି ଏସ୍ ରାଜାମୌଲିଙ୍କ ମ୍ୟାଗ୍ନମ୍ ଅପସ୍ ବାହୁବଳୀ ସହିତ ତୁଳନା କରାଯାଉଛି। ବାହୁବଳୀ ପ୍ରଶଂସକମାନେ ଗର୍ବ କରୁଛନ୍ତି ଯେ ପ୍ରଭାସ ଷ୍ଟାରର ଚଳଚ୍ଚିତ୍ରର ଭିଏଫ୍ଏକ୍ସ ବହୁତ ଭଲ ଥିଲା। ଅନ୍ୟମାନେ ପୋନିୟିନ୍ ସେଲଭାନ ପାଇଁ ପିଚ୍ କରିଛନ୍ତି। କଲିଉଡ୍ ଇଣ୍ଡଷ୍ଟ୍ରି ମଧ୍ୟ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରିବ ବୋଲି ସେୟାର କରିଛି। ଚଳଚ୍ଚିତ୍ର ମଧ୍ୟରେ ଚାଲିଥିବା ବିତର୍କ ଅନେକ ଟ୍ୱିଟ୍ ସୃଷ୍ଟି କରିଛି। ଜଣେ ଉପଭୋକ୍ତା ଲେଖିଛନ୍ତି, କଠୋର ହୋଇପାରେ, କିନ୍ତୁ ବାହୁବଳୀର ଭିଜୁଆଲ୍ସ ଏବଂ ଭିଏଫ୍ଏକ୍ସ ନିକଟରେ ନାହିଁ। ଅନ୍ୟ ଜଣେ ଟ୍ୱିଟର ବ୍ୟବହାରକାରୀ କହିଛନ୍ତି, ନମସ୍କାର ବାହୁବଳୀ, ଏଠାରେ ଆମର ପୋନିୟିନ୍ ସେଲଭାନ ଆପଣଙ୍କ ରେକର୍ଡ ଭାଙ୍ଗିବାକୁ ଆସିବେ। ଏହି ସମୟରେ ପୋନିୟିନ୍ ସେଲଭାନ ଟିଜର ପ୍ରାଚୀନ ଯୁଗର ଚମତ୍କାର ସ୍ଥାନଗୁଡ଼ିକ ଚିତ୍ରଣ କରିଥିଲା, ଯେହେତୁ ଦଶମ ଶତାବ୍ଦୀରେ ଏକ ଶକ୍ତି ସଂଗ୍ରାମ ମଧ୍ୟରେ ଚୋଲାମାନେ ବିଶିଷ୍ଟ ଭାବରେ ଯୁଦ୍ଧ କରୁଥିବା ଦେଖାଯାଇଥିଲା। ଚିତ୍ତାକର୍ଷକ ଗନ୍ତବ୍ୟସ୍ଥଳ, ରକ୍ତାକ୍ତ ଯୁଦ୍ଧ ଏବଂ ଚମତ୍କାର ମହାନତା ସହିତ ପୋନିୟିନ୍ ସେଲଭାନ ଏକ ସମ୍ପୂର୍ଣ୍ଣ ରୋମାଞ୍ଚକର ଉତ୍ସବଠାରୁ କମ୍ ଦେଖାଯାଏ ନାହିଁ। ଜୁଲାଇ 8ରେ ଏକ ବିଶାଳ ଇଭେଣ୍ଟରେ ଚେନ୍ନାଇରେ ଏହି ମ୍ୟାଗ୍ନୁମ୍ ଅପସ୍ ଟିଜର ଲଞ୍ଚ କରାଯାଇଥିଲା। ଫିଲ୍ମର ସମସ୍ତ କାଷ୍ଟ ଏବଂ କ୍ରୁ ମଧ୍ୟ ଉପସ୍ଥିତ ଥିଲେ। ସୋସିଆଲ ମିଡିଆକୁ ନେଇ ଅଭିନେତା ଅମିତାଭ ବଚ୍ଚନ, ମହେଶ ବାବୁ, ରାକି ସେଟ୍ଟି ଏବଂ ସୂର୍ୟା ମଧ୍ୟ ଟିଜର ସେୟାର କରିଛନ୍ତି। ପୋନିୟିନ୍ ସେଲଭାନ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ବିକ୍ରମ, କାର୍ତ୍ତି, ତ୍ରିଷା ଏବଂ ଜୟମ ରବିଙ୍କ ଏକ ସଙ୍ଗୀତ କାଷ୍ଟରେ ଅଭିନୟ କରିଥିଲେ। ଐଶ୍ୱର୍ଯ୍ୟା ରାୟଙ୍କୁ ଡବଲ ରୋଲ୍ ଭୂମିକାରେ ଦେଖିବାକୁ ମିଳିବ। ସେ ପ୍ରତିଶୋଧ ନେବାକୁ ଯାଉଥିବା ପାଦୁଭରର ରାଜକୁମାରୀ ରାଣୀ ନନ୍ଦିନୀ ଏବଂ ଐତିହାସିକ ନାଟକରେ ମନ୍ଦାକିନୀ ଦେବୀ ଭୂମିକାରେ ଅଭିନୟ କରିବେ। ପୋନିୟିନ୍ ସେଲଭାନ ଭାଗ 1 ହେଉଛି ସମାନ ନାମକ ଲେଖକ କାଲକି କୃଷ୍ଣମୂର୍ତ୍ତିଙ୍କ ତାମିଲ ଉପନ୍ୟାସର ଏକ ସିନେମାଟିକ୍ ଆଡାପ୍ଟେସନ୍, ଯାହା 1990 ଦଶକରେ ଏକ ସିରିଜ୍ ଆକାରରେ ମୁକ୍ତିଲାଭ କରିଥିଲା। ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ରେ ସେପ୍ଟେମ୍ବର 30 ଏ ଆର୍ ରେହମାନ ମ୍ୟୁଜିକାଲ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ବଡ଼ ବଜେଟ୍ ଅବଧି ଚଳଚ୍ଚିତ୍ର ଏକାଧିକ ଭାଗରେ ମୁକ୍ତିଲାଭ କରିବ। ଆମ ଚ୍ୟାନେଲକୁ ନୂଆ ଆସିଲେ ପ୍ରକାଶ ପ୍ଲେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଜୟ ଜଗନ୍ନାଥ, ଜୟ ଉତ୍କଳ।